ହାଏ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂତନ ନିଯୁକ୍ତି ଆସିଯାଇଛି ଏବଂ ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଏହା ପ୍ରାଇଭେଟ୍ ନିଯୁକ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିବାରୁ ଏହା ଏକ ବଡ଼ ସୁଯୋଗ ଏବଂ ସର୍ବଭାରତୀୟ ମାନେ ଆପ୍ଲାଏ କରିପାରିବେ ଏଇ ଚାକିରି ପାଇଁ। ତ ଏଇ ଯେଉଁ ଚାକିରିଟି ରହିଛି, ଏହା ହେଉଛି broadcasting engineering consultant India limited ତରଫରୁ ଆସିଯାଇଛି। ପ୍ରାଇଭେଟ୍ କମ୍ପାନୀ, ମୁଁ ପୁଣି ଥରେ କହି ରଖୁଛି, କିନ୍ତୁ ବହୁତ ଭଲ ଭ୍ୟାକେନ୍ସି ଏବଂ ବଡ଼ ଭ୍ୟାକେନ୍ସି ଆସିଛି। ତ ଏହାର ଯେଉଁ ଭ୍ୟାକେନ୍ସି ରହିଛି, 464 ଭ୍ୟାକେନ୍ସି ରହିଛି। ତାହେଲେ ଚାଲନ୍ତୁ, ଭ୍ୟାକେନ୍ସି ନୋଟିସ୍ ଉପରେ ଡିସ୍କସନ୍ କରିବା। ପୋଷ୍ଟ ରହିଛି ତ ଏମ୍ ଟି ଏସ୍। ଏମ୍ ଟି ଏସ୍ ଅର୍ଥାତ୍ ମଲ୍ଟିଟାସ୍କିଂ ଷ୍ଟାଫ୍। ମଲ୍ଟିଟାସ୍କିଂ ଷ୍ଟାଫ୍ ମାନେ ଆମର ଯେଉଁ ଅଫିସ୍ ରହିଛି, ଅଫିସ୍ ଗୁଡ଼ିକରେ ଯେଉଁ ସହକାରୀ କର୍ମଚାରୀମାନେ ରହନ୍ତି, ଯେପରିକି କ୍ଲର୍କିଆଲ କାମ କରନ୍ତି କିମ୍ବା କୌଣସି ସଂଶୋଧନ ଭୁଲ ହେଇଗଲା, ମାନେ ଧରାଯାଉ କୌଣସି ଫର୍ମ କିମ୍ବା ଅଫିସିଆଲି ଭୁଲ ହେଲା, ତାହେଲେ ସେମାନେ ଯେଉଁ ସଂଶୋଧନ କରନ୍ତି, ଅଫିସ୍ ବୟ ହିସାବରେ ବି ମଧ୍ୟ କାମ କରନ୍ତି, ଯେଉଁ ଏମ୍ ଟି ଏସ୍ ଷ୍ଟାଫ୍ ବୋଲି କୁହାଯାଏ। ସେଥିଲାଗି ସେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଅଷ୍ଟମ ପାସ୍ ରଖିଛି। ଦେଖନ୍ତୁ, ରିକ୍ୱାରମେଣ୍ଟ ଯେଉଁ ବାହାରିଛି, ଏହାର 464 ପୋଷ୍ଟ ବାହାରିଛି। ତା ସହିତ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯେଉଁ ରହିଛି, ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ପାସ୍। ଯେକୌଣସି ଗୋଟିଏ କ'ଣ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଆପଣମାନେ ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଚଳିବ। ତ ଅଷ୍ଟମ ପାସ୍ ଗୋଟେ ବଡ଼ ଭ୍ୟାକେନ୍ସି, କିନ୍ତୁ ତା ସହିତ ଆଉ ଗୋଟିଏ କଥା ରଖିଦେଇଛି, ଆପଣଙ୍କର ସେ ରିଲେଭେଣ୍ଟ ଫିଲ୍ଡରେ ଏକ୍ସପିରିଏନ୍ସ ଥିବା ଦରକାର। ମାନେ ଯେକୌଣସି ସରକାରୀ ହେଉ କିମ୍ବା ବେସରକାରୀ ଅନୁଷ୍ଠାନରୁ ଆପଣ 2 ବର୍ଷ ପାଇଁ ଅନୁଭୂତି ଥିବା ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଦେଖାଇଦେଲେ ଏବଂ ଅଷ୍ଟମ ପାସ୍ ହୋଇଛି, ତାହେଲେ ଆପଣମାନେ ଚାକିରି ପାଇବାର ଚାନ୍ସେସ୍ ଏଠାରେ ଅଧିକ ଅଛି। ତା ସହିତ ରେମୁନେରେସନ୍, ମନ୍ଥଲି ସାଲାରୀ ହେଉଛି 16,341 ଟଙ୍କା। ତା ସହିତ ସିଲେକ୍ସନ୍ କେଉଁ ଭଳିଆ ହେବ, ସିଲେକ୍ସନ୍ ବେସିସ୍ କିପରି ରହିଛି ଦେଖନ୍ତୁ। ସିଲେକ୍ସନ୍ ବେସିସ୍ ହେବ, ଆପଣଙ୍କର ଯେଉଁ ଟି ଏ, ଡି ଏ ମଧ୍ୟ ମିଳିବ। ମାନେ ଡି ଏ ବା ଟି ଏ ଆଉ ଯେଉଁ ଜି ପି, ମାନେ ଗ୍ରେଡ଼୍ ପେ ରହିଛି। ତା ଅର୍ଥ ଯଦି ଆପଣମାନେ ଆପଣଙ୍କର କାମରେ ଅଧିକ ପରଫର୍ମାନ୍ସ ଦିଅନ୍ତି, ଯଦି କିଛି ବି ଭଲ କରନ୍ତି ଏବଂ ଅଫିସିଆଲ ଥ୍ରୁରୁ କିଛି ଡେଭଲପମେଣ୍ଟ ହୁଏ, ତାହେଲେ ଆପଣଙ୍କ ଦ୍ୱାରା ନିଶ୍ଚିତ ଭାବେ ଆପଣଙ୍କର ଡି ଏ ବା ଗ୍ରେଡ଼୍ ପେ ଯେଉଁ ରହିଛି, ତା ନିଶ୍ଚିତ ଭାବେ ଅଧିକ ମିଳିବ। ତ ଆପଣ ଯଦି ଏହା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଅର୍ଥାତ୍ ଆର ଯେଉଁ ଅନଲାଇନ୍ ଫର୍ମ ରହିଛି, ଫର୍ମ ଫିଲ୍ଅପ୍ର ପ୍ରୋସେସ୍ ରହିଛି, ଅନଲାଇନ୍ ତ ନୁହେଁ, ନିଶ୍ଚିତ ଭାବେ ଅଫଲାଇନ୍ ଫର୍ମ, କାରଣ ଏହା ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ, ସାକ୍ଷାତକାର ମାଧ୍ୟମରେ ଏହାର ହେବ ଯେଉଁ ପ୍ରୋସେସ୍ ବା ପ୍ରକ୍ରିୟା ରହିଛି, ସିଲେକ୍ସନ୍ ପ୍ରୋସେସ୍। ତ ବିଇସିଆଇଏଲ୍.କମ୍ରୁ ଆପଣ ଏହାର ଯେଉଁ ପ୍ରତିଟି ପ୍ରକ୍ରିୟା ରହିଛି, ତା'ର ଫର୍ମଟାକୁ ଆପଣ ଡାଉନଲୋଡ଼୍ କରିପାରିବେ ଇଣ୍ଟରନେଟ୍ରୁ, ଅଫିସିଆଲ୍ ୱେବସାଇଟ୍ରୁ। ତାହେଲେ ଚାଲନ୍ତୁ ଦେଖିବା, ଏହାର ଯେଉଁ ମାନେ ଅଫିସର ହେଡ଼କ୍ୱାର୍ଟର ରହିଛି, ଏହା ହେଉଛି ଡେପୁଟି ଜେନେରାଲଙ୍କର ଯେଉଁ ଅଛି ଏଚ୍ ଆର୍, ମାନେ ହ୍ୟୁମାନ୍ ରିସୋର୍ସଙ୍କର ଯେଉଁ ଅଫିସ୍ ରହିଛି, ତାହା ହେଉଛି ବିଇସିଆଇଏଲ୍ସ head office, Bekal ring road, IP industrial estate, new Delhi. ମାନେ ଏଇଟା ଦିଲ୍ଲୀରେ ରହିଛି। ତେଣୁ ଦିଲ୍ଲୀ ତରଫରୁ ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ଆପଣଙ୍କର ଯେଉଁ ଯାହା ବି କିଛି ଯେଉଁ ଡକ୍ୟୁମେଣ୍ଟ ରହିଛି, ଡକ୍ୟୁମେଣ୍ଟ ଭିତରେ ଆସୁଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଷ୍ଟମ ପାସ୍ର ଫଟୋକପି ବା ଜେରେକ୍ସ। ଯଦି ଆପଣ ଦଶମ ପାସ୍ ହୋଇଥିବେ, ମେଟ୍ରିକ୍ ଫେଲ୍ ହୋଇଥିଲେ ବି ଚଳିବ, କିନ୍ତୁ ଯଦି ତାର ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ବହୁତ ଭଲ। ତା ସହିତ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ରହିଛି, ଯେଉଁ କାମର ଅଭିଜ୍ଞତା ରହିଛି, ତାର ମଧ୍ୟ ଫଟୋକପି ଦେବେ, ଯେକୌଣସି କମ୍ପାନୀ ଥ୍ରୁରୁ କିମ୍ବା ଅନୁଷ୍ଠାନ ଥ୍ରୁରୁ ଆପଣ ଥିବେ। ତା ସହିତ ଆପଣଙ୍କର ଫଟୋଗ୍ରାଫ ଦୁଇଟି ଦେବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ତା ସହିତ ପାନ୍ କାର୍ଡ଼ର ଜେରେକ୍ସ ଏବଂ ଆଧାର କାର୍ଡ଼ର ଜେରେକ୍ସ। ତା ସହିତ ଯେଉଁ ରେଜିଷ୍ଟ୍ରେସନ୍ ଫି ରହିଛି, ମାନେ ଆପଣ ଆପ୍ଲାଏ କରିବେ, ତାର ଯେଉଁ ଯେକୌଣସି ମାର୍କିଂ ହେବ ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଦେଖାଯିବ, ସେଥିଲାଗି ଯେକୌଣସି ସରକାରୀ କମ୍ପାନୀ ଏବଂ ବେସରକାରୀ କମ୍ପାନୀ ରେଜିଷ୍ଟ୍ରେସନ୍ ଫି ନେଇଥାଏ। ତେଣୁ ଯଦି ଆପଣ ଓ ବି ସି କ୍ୟାଟେଗୋରୀ ହୋଇଥିବେ, ତାହେଲେ 500 ଟଙ୍କା ଏବଂ ଯଦି ଆପଣ ଏସ୍ ସି, ଏସ୍ ଟି, personal ହ୍ୟାଣ୍ଡିକ୍ୟାପେଡ଼ ଏବଂ ଅଦର କ୍ୟାଟେଗୋରୀ ବିଲଙ୍ଗ କରୁଥିବେ, ତାହେଲେ ଆପଣଙ୍କୁ 250 ଟଙ୍କା ରହିଛି ରେଜିଷ୍ଟ୍ରେସନ୍ ଫିସ୍। ଆଉ ଏ ଯେଉଁ ରେଜିଷ୍ଟ୍ରେସନ୍ ଫିଟା ରହିଛି, ନନ୍ ରିଫଣ୍ଡେବଲ୍। ଏହା ଦ୍ୱିତୀୟ ବାର ଆସିବନି। ଥରେ କଟିଲା ମିନ୍ସ ଆପଣ ଅନସିଲେକ୍ଟ ହେଲେ ମଧ୍ୟ ତାହା କମ୍ପାନୀ ନେବ। ତ ସେଇଭଳିଆ ଆର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯୋଗ୍ୟତା କ୍ରାଇଟେରିଆ ରହିଛି। ହଁ, ଆଉ ଗୋଟିଏ ମୁଖ୍ୟ କଥା, ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଆର ଯେଉଁ ଆପ୍ଲିକେସନ୍ ସବମିଟ୍ କରିବାର ଶେଷ ତାରିଖ ହେଉଛି 15 ଜୁନ୍ 2020। ତେଣୁ ନିଶ୍ଚିତ ଭାବେ ଏହାକୁ ଆପ୍ଲାଏ କରନ୍ତୁ। ଏକ ଭଲ ବଡ଼ ଭ୍ୟାକେନ୍ସି। କରୋନା ସମୟରେ ଲୋକମାନେ ବହୁତ ହଇରାଣ ହେଉଥିବାରୁ ଆପଣମାନେ ଯଦି ଚାହାନ୍ତି, ତାହେଲେ ଏଇ ଫର୍ମଟିକୁ ଫିଲ୍ଅପ୍ କରିପାରିବେ ଏବଂ କିଏ ଜାଣେ, ଆପଣମାନଙ୍କ ଭାଗ୍ୟ ମଧ୍ୟ ଖୋଲି ଯାଇପାରେ। ତେଣୁ ବହୁତ ବଡ଼ ଭ୍ୟାକେନ୍ସି ରହିଛି, ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ଯେହେତୁ ଏହା ଅନଲାଇନ୍ ନୁହେଁ ଏବଂ ଅଫଲାଇନ୍, ତେଣୁ ନିଶ୍ଚିତ ଭାବେ ଆପ୍ଲାଏ କରିବାକୁ ମୁଁ ଆପଣମାନଙ୍କୁ ରେକମେଣ୍ଡେଡ଼ କରୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।